ଏବେ ତ ପାର୍ସିଆଲିଟି ହେଇଗଲା। ମୁଁ ତାକୁ ଏତେ ପଇସା ଦେଇ ଆଣିଛି ତାପରେ ଲେଖ ନାଟ୍ୟକାର କ'ଣ କରିବେ କାହିଁକିନା ଆତ୍ମସନ୍ତୋଷଜନକ ପାର୍ଟ ଗୋଟେ ମୋତେ ମିଳିପାରୁନି। ଝିଅ କଲିକତାରେ ନେଇକିରି ବିକ୍ରି କରେ ତା ଦେହରୁ ଆଣିକି ଯାହା ପଇସା ତା ଦେହରେ ଚଳେ ଆଉ। ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ମୋ କ୍ୟାମେରା ଭାଇମାନଙ୍କୁ ନ୍ୟୁଜ୍ ଭାଇମାନେ ଏବଂ ମୋର କଳାକାର ଭାଇମାନଙ୍କୁ ଏବଂ ସର୍ବଶେଷରେ ମୋର ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ମୋ କହିବା କଥା ଆଜିର ଯେଉଁ ନାଟକ ଆମର ଚାଲିଛି ସ୍ୱର୍ଣ୍ଣ ମହଲର ସୁପରହିଟ୍ ଯାତ୍ରା ଯେଉଁଟା ଆମର ଚାଲିଛି ତୋ ସ୍ତ୍ରୀ ରାଣ ମୋତେ ସିନ୍ଦୁର ଦେବୁ ଆମର ସେ ଭିନ୍ନ ସ୍ୱାଦର ନାଟକଟିଏ ହେଇଛି। ନାଟକଟି ଯଦି ଦର୍ଶକ ବନ୍ଧୁ ଆମର ପ୍ରଥମରୁ ବର୍ଷି ଶେଷ ଯାକେ ଉପଭୋଗ ନ କରିବେ ନାଟକଟା ବୁଝିପାରିବେନି କାରଣ ଏମିତି ସସ୍ପେନ୍ସ ଭିତରେ ସେ ନାଟକଟି ଚାଲିଛି। ଭଲ ଚାଲିଛି ଅବଶ୍ୟ ଷ୍ଟୋରିଟି କିନ୍ତୁ ମୋର ତା ଭିତରେ ଯେଉଁ ଷ୍ଟୋରିଟି ପଡ଼ିଛି ବର୍ତ୍ତମାନ ସୁଦ୍ଧା କେହି ଜାଣିପାରୁନାହାନ୍ତି ଯେ ମୁଁ କିଏ ମୁଁ କେଉଁ ଚରିତ୍ରରେ ଆଇଛି କ'ଣ ଇଏ ଭାବୁଛି ଇଏ ତା ବାପା ସିଏ ଭାବୁଛି ସିଏ ତା ବାପା କିନ୍ତୁ ମୁଁ ଘରର କେହି ନୁହଁ ପିଢ଼ାରେ କୁଆ ବସେଇ ଦେଉନି ଗୋଟାଏ ଏମିତିଆ ସିଷ୍ଟମର ଚରିତ୍ରରେ ଭଲ ହେଇଛି ନାଟକଟି ଭଲ ହେଇଛି। ହଁ ମୁଁ ପ୍ରଥମେ ଆଉଛି ଭିକୁ ସେଠ ବା ମୋ ନାଁ ହେଉଛି ଭିକୁ ସେଠ। ମୁଁ ସୁଦ ଗୁଡ଼ା ଗରିବ ଦରିଦ୍ରଟିଏ ମୋର ପେଣ୍ଟ ସାର୍ଟ ପିନ୍ଧା ପରିଧାନ କିଛି ନାହିଁ। ଝିଅ କଲିକତାରେ ନେଇକିରି ବିକ୍ରି କରେ ତା ଦେହରୁ ଆଣିକି ଯାହା ପଇସା ତା ଦେହରେ ଚଳେ ଆଉ ଏମିତିଆ ଚଲାଏ ଆଉ ତା ଭିତରେ ସେଠୁ ଯାଇକି ସେ ଭାଣିଜିଟି ମୋ ହାତରୁ ଖସି ପଳେଇ ଯାଇଛି ତାକୁ କଲିକତା ନେଉଥିଲି ବିକ୍ରି କରିବାକୁ ତା ଯେତେବେଳେ ଖସି ଚାଲିଗଲା ତାକୁ ଖୋଜୁ ମୁଁ ଆସି ଜଣେ ବାବୁ ଘରେ ପହଞ୍ଚି ଯାଇଛି। ସିଏ ତାଙ୍କର କଥାବାର୍ତ୍ତା ହେଇଛନ୍ତି ଯେ ତାଙ୍କ ଚାକର ସହିତ ବାବୁ କଥା ଯେ ବାବାଙ୍କ କଥା କହିଦେଇଛନ୍ତି ଇଏ ଭାବି ଦେଇଛି ଯେ ବାବୁ ବାପା ବୋଧେ ଆସୁଛନ୍ତି ଏହା ଭାବି ଦେଇକି ମୁଁ ବାପା ବୋଲି ଭାବି ଦେଇଛି ବାବୁଙ୍କ ବାପା ବୋଲି ନମସ୍କାର ହେଇକିରି ମୋତେ ରଖିଛି ସେ ଘର ଭିତରେ ମୁଁ ରହିଛି ଖାଇ ପିଇ ବିନ୍ଦାସରେ ମୋର ଚାଲିଛି। ମଦ ମାନେ 18ଟା ଅଣ୍ଡାକୁ 36ଟା ବନ୍ତଲ କଦଳୀ 72 ସେଉ ଆକୁ ଖାଉଛି ପୁଣି ଛେନାପୋଡ଼ 2 କିଲୋ ନହେଲେ ଟିକେ ଜଳଖିଆ ହେଇପାରିବନି। ଏମିତି ସିଷ୍ଟମରେ ସବୁ ଚାଲିଛି ନାଟକଟି ଭଲ ଅବଶ୍ୟ ଗତି କରୁଛି। ଆଜି ତ ଆମର ଫାଷ୍ଟ ଓପନିଂ ଥିଲା ଯାଇ ଓପନିଂରେ ତ ପିକଅପ୍ ନେଉଛି ଯେତେବେଳେ ଜଣାପଡ଼ୁଛି ନାଟକ ଆଗକୁ ବହୁତ ଇଏ ହେବ। ସେଇଟା ଆମର ଅଛି କାହିଁକିନା ସେ ଭାବି ଦେଇଛି ବାବୁଙ୍କ ବାପା ବାବୁ ବାପା ହେଇକିରି ଆପଣ ଏମିତି ଭିକାରୀ ଭଳିଆ ରହିବେ ନା ସେଇଟା ହେବନି। ଯେପର୍ଯ୍ୟନ୍ତ ଆପଣଙ୍କ ଡ୍ରେସ୍ ପତ୍ର କିଣା ନ ହେଇଛି ଜମା ଯେଗୁଡ଼ା ସବୁ ପିନ୍ଧିପାରିବେ ମୋ ବାବୁଙ୍କ ଡ୍ରେସ୍ ପିନ୍ଧିବେ ଆପଣ କହିକି ବାବୁଙ୍କ ଡ୍ରେସ୍ ଆଣିକି ସବୁ ମୋତେ ପିନ୍ଧଉଛି ଆଉ ପିନ୍ଧେଇ ଦେଉଛି ପିନ୍ଧେଇ ଦେଇକି ବାବୁ ଭାବୁଛି ଯେ ଚାକରଟା କ'ଣ ଗୋଟେ ଆକ୍ସିଡେଣ୍ଟ ବେଳେ ଅସୁବିଧାରେ ପଡ଼ିଥିଲେ ମୋତେ ସାହାଯ୍ୟ କରିଥିଲା ଦେଖିଲା ବେଳକୁ ମୋରି ପ୍ୟାଣ୍ଟ ସାର୍ଟ କୋଟ୍ ବୋଟ୍ ସବୁ ପିନ୍ଧେଇଛି ପୁଣି ଦେଖିଲା ବେଳକୁ ଇଏ କରିଦେଉଛି ବିରିୟାନୀ ମଟନ ବିରିୟାନୀ ରାନ୍ଧିକିରି ଖୋଇଲାଣି କ'ଣ ମରିବି କହିଲ। ଯାତ୍ରା ଜୀବନୀ ମୋର ତ ହେଇଗଲା 41 ବର୍ଷ 34 ଯାତ୍ରା ପାର୍ଟି ଗଲା। ହଁ ସେ ବହୁତ ଯାଇଛି ସେସବୁ ଜୀବନରେ ବହୁତ ଯାଇଛି ଏଣିକି ଖାଲି ପାଇ ଜଗିକି ଚାଲିବା କଥା କାହିଁକିନା ଆତ୍ମସନ୍ତୋଷଜନକ ପାର୍ଟ ଗୋଟେ ମୋତେ ମିଳିପାରୁନି। ସେମିତିଆ ଗୋଟାଏ ସାପନି ପାଥସର ଗୋଟେ ପାର୍ଟ ମିଳନ୍ତା ସେଇ କମେଡ଼ି ଭେଲିଆନ୍ କରୁଛି ତାର ଭିତରେ ସପୋର୍ଟିଂ ଟିକେ ପଡ଼ିଥାନ୍ତା ଟିକେ ପାଥସ ଟିକେ ପଡ଼ୁଥାନ୍ତା ସିରିୟସ୍ ପାର୍ଟ ପଡ଼ୁଥାନ୍ତା ଭଲ ଟିକେ ନାଗନ୍ତା ମିଳିଛି ବହୁତ ମିଳିଛି ମୁଁ କରିଛି। ଏଇ ପଦୁ ମହାନ୍ତି ଏରିକା ମୋ ବାବା ରବି ଶତପଥୀ କରୁଥିଲେ ତାଙ୍କ ପରେ ତାଙ୍କ ଦ୍ୱିତୀୟ ବର୍ଷ ମୁଁ କଲି ସେ ପାର୍ଟ ବି ସେ ତା ଦେହରେ ଅଛି ସିରିୟସ୍ ଗୋଟେ ଅଛି ଆଉ ଗୋଟେ ଅଛି ମୋ ବଡ଼ ଘରେ ଯେଉଁ ବନ୍ଧା ପଡ଼ିଛି ସେ ନାଟକ ଆମର ଯିଏକି ନୀରଜ ସ୍ୱାଇଁ ଯିଏ ଥିଲେ ସିଏ ବି ପାର୍ଟିରେ ବି ଅଛନ୍ତି ସେତେବେଳେ ସେ ନାଟକ କରୁଥିଲି ଭଲ ଚରିତ୍ର ଗୁଡ଼ା ଭଲ ପଡ଼ୁଥିଲା ପାର୍ଟ ଗୁଡ଼ା ହେଭି ପାର୍ଟ ସେତେବେଳେ ପଡ଼ୁଥିଲା ନାଟକ ଦେଖିବାକୁ ମିଳୁଥିଲା। ଏବେ ତ ପାର୍ସିଆଲିଟି ହେଇଗଲା ଇଏ ଅମକ ଆଇଛି ତାପରେ ଲେଖ ସେ ଡମକ ଆଇଛି ତାପରେ ଲେଖ ମୁଁ ତାକୁ ଏତେ ପଇସା ଦେଇ ଆଣିଛି ତାପରେ ଲେଖ ନାଟ୍ୟକାର କ'ଣ କରିବେ କେଉଁଠୁ କେତେ ଲେଖିବେ ତମେ ତ ସମିତିକୁ ଦେଖେଇଦେଲେ ୟାକୁ ଏତେ ପଇସା ଦେଇ ଆଣିଛି ଷ୍ଟୋରି ତାଙ୍କର ଯାହା ଚାହିଁବ। ବିଜୟ ମହାନ୍ତି ବି ଆମର ଅଛନ୍ତି ସୁନା ରୂପା ସଭାରେ ସୁନା କନିଆ ଫିଲ୍ମରେ ତା ଦେହରେ ଖାଲି ଶଗଡ଼ିଆଟା ହେଇକି ଯାଇଛନ୍ତି ତାଙ୍କର ସେ ଗୋଟେ ସିନ୍ ସ୍ୱାଗତ ନା ସେତେବେଳେ ଥିଲା ଯେଉଁ ସୁନା ରୂପା ସଗଡ଼ି ସୁନା କନିଆ ଫିଲ୍ମଟି ଯେଉଁ ଆମର ବିଜୟ ମହାନ୍ତି କେତେ ବଡ଼ ଭେଟରାନ୍ ଆର୍ଟିଷ୍ଟ ସିଏ ତ ପୁଣି ଗୋଟେ ସିନ୍ ଖାଲି ରୂପା ଶଗଡ଼ିରେ ସେଇ ଗୀତଟା ପାଇଁ ପୁଣି ଶଗଡ଼ିଆ ହେଇକି ସେ ପୁଣି ଯାଇକି ଚାଲିଥିଲେ ସେ ଗୋଟେ ପାର୍ଟଟା ଖରାପ ଭାବିଥିଲେ ନା ପାର୍ଟ କରିନଥିଲେ ତେଣୁକରି ଆମେ ସମସ୍ତେ ଚାହିଁ ଆମକୁ ମଲାଟ ପାର୍ଟ ଦିଅ କେମିତି ହେବ ମଲାଟ ଆର୍ଟିଷ୍ଟ ଅଛନ୍ତି ମଲାଟ ପାର୍ଟ କରିବା ପାଇଁ ସେମାନେ ଚାହାନ୍ତି କିନ୍ତୁ ଆମେ ତ ମଲାଟ ପାର୍ଟ ଚାହିଁବୁନୁ ଆମକୁ ଯେଉଁଥିରେ ଦେଲେ ପୁରେଇ ଦେଲେ ହେବ। ଅଭିନେତା ସଦାସର୍ବଦା ଚାହେଁ ଅଭିନୟ କରିବା ସିଏ ଆଜି ଚାକର ହେଇଛି କି କାଲି ଗୋଟେ ବାବୁ ହେବ ସେସବୁରେ କିଛି ନାହିଁ କାଲି ଗୋଟେ ଭିକାରୀ ହେବ ଯେମିତି କରୋନା ଟାଇମ୍ରେ ମୋ ସ୍ତ୍ରୀ ମୋତେ ମୁଁ ଭାବିଲି ପରିବା ଦୋକାନ ଟିକେ କରିବି ପରିବା ବୁଲେଇକିରି ବିକିଲେ 2 ପଇସା ଲାଭ ହେବ ଭଲ ଚଳିଯିବା କରୋନା ଟାଇମ୍ ମୋ ମିସେସ୍ ମୋତେ ମନା କଲେ କହିଲେ ଏଗୁଡ଼ା ସବୁ କ'ଣ ତୁମେ ଯାତ୍ରାରେ
ଯାତ୍ରା ପାର୍ଟି କଳାକାର ତୁମକୁ ଯେ ଲୋକମାନେ ଦେଖିବେ କ'ଣ ସେ ଭାବିବେ ମୁଁ କହିଲି କି ଏରେ ମୋର ଯଦି ସିନ୍ ଉପରେ ପଡ଼େ ଗୋଟେ କଳାକାର ମୁଁ ମୋର ବିକିବି ପନିପରିବା ବିକ୍ରି କରିବାକୁ ପଡ଼ିଲା ମୁଁ ବିକିବିନି ସେତେବେଳେ ତ ଲୋକମାନେ 1000-600 ଟିକେଟ୍ କରିକିରି ଆସିକି ଦେଖିବେ ସେଇଟା କ'ଣ ଦେଖିପାରିବେ ଏଇଟା ଗାଁରେ ଚାଲିଗଲେ ବିରୋଧ କରିଥିଲା ସେଠି ତେଣୁକରି କଳାକାର ଜୀବନରେ ବହୁତ କିଛି ଅଛି ବହୁତ ଇଏ ହରେଉଛି ପାଉଛି ହସ ଟିକେ ପାଇଗଲେ ଟିକେ ଖୁସି ଲାଗୁଛି କାନ୍ଦ ବି ଦେଖିଲେ ବି ଖୁସି ଲାଗୁଛି ଯେହେତୁ ନାଟକରେ ଦର୍ଶକ ମଜିକିରି ରହୁଛନ୍ତି ସେଇଟା ଦେଖିଲା ବେଳକୁ ଖୁସି ଲାଗୁଛି ସେଇଟା ଏପର୍ଯ୍ୟନ୍ତ ଚାଲିଛି ସେଇ ଦର୍ଶକମାନଙ୍କ ଭଲ ପାଇବାକୁ ନେଇକିରି